ମୁଁ ଗୋଟିଏ ଦୁଇଟି କଥା କହିଲା ବେଳେ ଆପଣଙ୍କ ମନ ବାନ୍ଧୁ ନଥିବ। ଏ ମା ମାନେ ଏଠି ବସିଛନ୍ତି, ଆପଣଙ୍କ ଘରେ ପିଇବା ପାଣି ନଳରେ ଆସିଲାଣି କି ନାହିଁ? ଆସିଲାଣି ମା ମାନେ ନଳରେ? ସତ କଥାରେ କୁହ, ହଁ ଥିଲେ ହଁ, ନାହିଁ ଥିଲେ ନାହିଁ। ଆସିଲାଣି? ଆସିନାହିଁ ନା? ଆସିଲା ମା ମାନେ ଆସିଲା କି ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ନାହିଁ ତ ଏଟା କହିବ ଆଉ କଣ, ମତେ ଲାଜ କଣ କରୁଛ? ମୁଁ ତ ତମ ପୁଅ, ଏ କଥାକୁ ମୁଁ ମୋଦିଙ୍କ ପାଖରେ ପହଞ୍ଚେବି, ଏ କଥାଟା ତ କହିବା ପାଇଁ ଆସିଛି। ମୋଦି ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଦେବା ପରେ ବି ଓଡ଼ିଶା ସରକାର ଏ ଟଙ୍କାକୁ ଗରିବଙ୍କ ପାଖରେ ପହଞ୍ଚଉ ନାହାନ୍ତି। କଣ ପାଇଁ? ମୋଦି ବାପୁଡାର ନାଁ ହେଇଥିବ, ଯାର ପୁଅ ଅଛି, ଯାର ଝିଅ ଅଛି, ଯାର ପରିବାରରେ କେହି ନାହାନ୍ତି, ଯିଏ ଦିନକୁ 20 ଘଣ୍ଟା ଗରିବ ଲୋକଙ୍କର ଚିନ୍ତା କରେ, ତାର ନାଁ ହେଇଯିବ। ଏଇ ଡରରେ ତାଙ୍କ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯାଉନି। ଏଇଠି ଉପନିର୍ବାଚନ ବେଳେ କୁହାଯାଇଥିଲା, ଉପନିର୍ବାଚନ ବେଳେ କୁହାଯାଇଥିଲା ଆମେ ଜିଲ୍ଲା କରିବୁ। ପଦ୍ମପୁରରେ ଜିଲ୍ଲା ହେଲା ଭାଇ ଭଉଣୀ ମାନେ, ପଦ୍ମପୁରରେ ଜିଲ୍ଲା ହେଲା, ପଦ୍ମପୁରରେ ଜିଲ୍ଲା ହେଲା। କଣ କହିଥିଲେ? 2023ରେ ଜିଲ୍ଲା କରିବୁ। 2023ର 5 ମାସ ଯାଇକି 6 ମାସର 10 ଦିନ ଯାଇସାରିଲାଣି, ଆଜି ଜୁନ୍ 11, ଆମେ 5 ମାସ 23 ମସିହାର। ଆଉ ଠିକ କହିଲେ ସୁରେଶ ବାବୁ, ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ ଯାଇକି ଜିଲ୍ଲା କରିବେ? ୟାକୁ କୁହାଯାଏ ପ୍ରବଞ୍ଚନା, ୟାକୁ କୁହାଯାଏ ପ୍ରପଞ୍ଚ। ପାଖ ବିଜେପୁରରେ ଉପନିର୍ବାଚନ ହେଇଥିଲା, କହିଥିଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବୁ। କୁଆଡେ ଗଲା ସେ ପାଣି, ବୁନ୍ଦେ ବି ପାଣି ନା ବିଜେପୁରରେ ମାଡ଼ିଲା ନା ପଦ୍ମପୁରରେ ମାଡ଼ିଲା। ପଦ୍ମପୁର ଚଛା ଚାଷୀମାନଙ୍କର ଅଞ୍ଚଳ, କିନ୍ତୁ ଜଳସେଚନର ଘୋର ଅଭାବ ଅଛି, ପାଣିର ଅଭାବ ନାହିଁ, ଯୋଜନାର ଅଭାବ ଅଛି। ଇଏ ନୃସିଂହନାଥଙ୍କର ଇଏ ପର୍ବତ, ଗନ୍ଧମାର୍ଦ୍ଧନ ପର୍ବତ ଏତେ ପାଣି ରଖିଛି, ୟାକୁ ଯଦି ଆନିକଟ ଆକଟ କରିକି ବନ୍ଧାଯାଏ, ପଦ୍ମପୁର ନୁହେଁ ବରଗଡ଼ ବଲାଙ୍ଗୀର ନୂଆପଡ଼ା ଜିଲ୍ଲାକୁ ବି ଇଏ ଜଳସେଚନରେ ପ୍ରାବଲ୍ୟ କରିପାରିବ, କିନ୍ତୁ ଯୋଜନା ନାହିଁ। 23 ବର୍ଷ ଶାସନରେ ରହିଲା ପରେ ଯୋଜନା ନାହିଁ, କାର୍ଯ୍ୟକ୍ରମର ଉତ୍ତରଦାୟିତ୍ୱ ନାହିଁ ବନ୍ଧୁଗଣ, କିନ୍ତୁ ଆଜି ନରେନ୍ଦ୍ର ମୋଦିଙ୍କ ସରକାରର ଉତ୍ତରଦାୟିତ୍ୱ ଅଛି। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବରଗଡ଼ ଜିଲ୍ଲାରେ କେବଳ 11,63,667 ଜଣ ହିତାଧିକାରୀମାନଙ୍କୁ 5 କିଲୋ ଚାଉଳ ଲେଖା ଦେଲେ, ବିଗତ 9 ବର୍ଷରେ 2,500 କୋଟି ଟଙ୍କାର ଚାଉଳ କେବଳ ଦିଆଯାଇ ସାରିଛି।